ଓଡ଼ିଶାବାସୀଙ୍କ ଜନପ୍ରିୟ ନେତା ହେଉଛନ୍ତି ଏବଂ ଆଜି କେବଳ ନବୀନ ପଟ୍ଟନାୟକ ମଣ୍ଡପ ବୁଲୁନାହାନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ରାଜଧାନୀର ବିଭିନ୍ନ ମଣ୍ଡପ ବୁଲି ମାଙ୍କର ସାନ୍ନିଧ୍ୟ ଲାଭ କରିବେ। ଦେଖିପାରୁଥିଲେ ବର୍ତ୍ତମାନ ନବୀନ ବାବୁ ରହିଛନ୍ତି ବିରୋଧୀ ଦଳ ନେତା, ବର୍ତ୍ତମାନ ମା ଦୁର୍ଗେ ବିନ୍ଦତି ନାସୀ ମା ଦୁର୍ଗାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଣ୍ଡପ ପାଖରେ ପହଞ୍ଚି ସାରିଛନ୍ତି। ପୂଜା ମଣ୍ଡପରେ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ବିପୁଳ ସ୍ୱାଗତ କରୁଛନ୍ତି ଏବଂ ପୂଜା ମଣ୍ଡପ ମଣ୍ଡପ କର୍ତ୍ତୃପକ୍ଷ ତାଙ୍କୁ ମଧ୍ୟ ଖଣ୍ଡୁଆ କରିଛି। ମାଙ୍କର ମାଙ୍କର ସ୍ୱତନ୍ତ୍ର ଭାବରେ ଯୋଉ ଶିକ୍ଷକରେ ମଧ୍ୟ ପିନ୍ଧେଇ ଦିଆଯିବ ରଖିପାରୁଥିବେ। ମାଙ୍କୁ ସେ ହାତ ଯୋଡ଼ି ନମସ୍କାର କରୁଛନ୍ତି ଯେ ଓଡ଼ିଶାବାସୀ କିଭଳି ଭଲ ଭାବେ ରହିପାରିବେ, ସୁଖ ସମୃଦ୍ଧିରେ ଓଡ଼ିଶା ଆସିବ। ହସ୍ତ ଯୋଡ଼ି ମାଙ୍କୁ ନମସ୍କାର କରୁଛନ୍ତି ନବୀନ ପଟ୍ଟନାୟକ। ମାଙ୍କ ସାନ୍ନିଧ୍ୟ ଲାଭକୁ ଦେଖିପାରୁଥିବେ ବର୍ତ୍ତମାନ ଦୃଶ୍ୟ ଯେଉଁ ପୂଜକ ରହିଛନ୍ତି ମାଙ୍କୁ ଏକ ଏକ ଅଙ୍ଗବସ୍ତ୍ର ଅର୍ଥାତ୍ ଛିଟ କପଡ଼ା ରହିଛି ବେକରେ ଉପରେ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ତାଙ୍କ ମସ୍ତକରେ ମଧ୍ୟ ବର୍ତ୍ତମାନ ତିଳକ ଲଗାଉଛନ୍ତି ଏବଂ ତା ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଉପସ୍ଥିତ ରହିଛନ୍ତି। ଏକାମ୍ରର ନେତା ବିଜେଡି ରହିଛନ୍ତି, ଅଶୋକ ଚନ୍ଦ୍ର ପଣ୍ଡା ଉପସ୍ଥିତ ରହିଛନ୍ତି, ବଡ଼ଗଡ଼ ଯେଉଁ ଦୁର୍ଗାପୂଜା ସମିତିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ନବୀନ ବର୍ତ୍ତମାନ ଦେଖିବେ ମା ଦୁର୍ଗତି ନାସିନୀ ଦୁର୍ଗାଙ୍କର ଏକ ଫୁଲ ଦେଖିପାରୁଥିବେ, ମଧ୍ୟ ସେ କିଛି ଦକ୍ଷିଣା ଯେଉଁ ପୂଜକ ରହିଛନ୍ତି ମନ୍ଦିର ପୂଜକ ରହିଛନ୍ତି ଏବଂ ମାଙ୍କର ପୂଜାର୍ଚ୍ଚନା କରିବା ସହିତ ମାଙ୍କ ପ୍ରତି ହୋଇ ପୂଜା କରୁଛନ୍ତି। ଯେହେତୁ ପାର୍ବଣ ଆସିଛି ମା ଦୁର୍ଗେ ଦୁର୍ଗତି ନାସିନୀ ମା ଦୁର୍ଗା ଖରାବତରଣ କରିଛନ୍ତି, ଏହି ସମୟରେ ସମସ୍ତେ ପାର୍ବଣର ଆନମନା ହୋଇଛନ୍ତି ବା ଏଥିରୁ ସାଧାରଣ ବ୍ୟକ୍ତିଠାରୁ ଆରମ୍ଭ କରି ବଡ଼ଙ୍କ ପର୍ଯ୍ୟନ୍ତ ନେତା ପର୍ଯ୍ୟନ୍ତ କେହି ଏଥିରୁ ବାଦ ପଡ଼ିବେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଓଡ଼ିଶାରେ ମଧ୍ୟ ବୁଲିବାର ରହିଛି ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏବେ ସବୁ ମଣ୍ଡପ ବୁଲୁଛନ୍ତି, ଏ ଭିତରେ ଆନନ୍ଦର ମାହୋଲ ଦେଖିଛନ୍ତି। ବିଲକୁଲ, ବଡ଼ଗଡ଼ ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରଥମେ ରସୁଲଗଡ଼, ଶହୀଦନଗର ଏବଂ ବର୍ତ୍ତମାନ ବଡ଼ଗଡ଼ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ ମଧ୍ୟ କରି ଆସିଛନ୍ତି, ଆଶିଷ ଭିକ୍ଷା କରିଥିଲେ। ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଭିଡ଼ କିଭଳି ଭାବେ ରହିଛି, ଲୋକମାନେ ବା ଜନତା ଅତି ନିକଟରୁ ଯେତେବେଳେ କି ନବୀନ ପଟ୍ଟନାୟକଙ୍କୁ ଦେଖୁଛନ୍ତି, କାରଣ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଥିଲେ, ତା ସହିତ ବର୍ତ୍ତମାନ ବିରୋଧୀ ଦଳ ନେତା ରହିଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ତାଙ୍କୁ ଟିକେ ସାକ୍ଷାତ କରିବା ପାଇଁ ଅତି ନିକଟରୁ ବେଶ ଉତ୍ସାହିତ ରହିଛନ୍ତି ସମସ୍ତେ। ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେ ବୁଲୁଛନ୍ତି ପୂଜା ମଣ୍ଡପ, ତିନୋଟି ମଣ୍ଡପ ବର୍ତ୍ତମାନ ବୁଲି ସାରିଛନ୍ତି, ଆଗକୁ ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି ପୂଜା ମଣ୍ଡପ ବୁଲିବାର ଏବଂ ନିଜେ ଯେତେବେଳେ ନବୀନ ଆସିଛନ୍ତି ମାଙ୍କର ଆଶିଷ ନେବା ପାଇଁ, ଆଶୀର୍ବାଦ ନେବା ପାଇଁ ଏବଂ ସମସ୍ତେ ତାଙ୍କୁ ପୁଷ୍ପଗୁଚ୍ଛ ଟିକେ ଧରେଇଦେବା ପାଇଁ ମଧ୍ୟ ବେଶ ଉତ୍ସାହିତ ବେଶ ଆଶା ମଧ୍ୟ କରିଛନ୍ତି, ହାତ ହଲାଇ ସମସ୍ତଙ୍କୁ ମଧ୍ୟ ସେ ନମସ୍କାର କରୁଛନ୍ତି। ଏ ଚିତ୍ର ପୁରା ଆପଣ ଦେଖୁଛନ୍ତି କିଭଳି ଭାବେ ତିନୋଟି ମଣ୍ଡପର ଦୃଶ୍ୟ ଆମେ ଆପଣଙ୍କର ନିକଟରେ ରଖୁଛୁ। ଏ ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି, ରସୁଲଗଡ଼ ପୂଜା ମଣ୍ଡପରେ ଆପଣ ଚିତ୍ର ଦେଖୁଛନ୍ତି, ଶହୀଦନଗର ପୂଜା ମଣ୍ଡପର ଦୃଶ୍ୟ ଦେଖୁଛନ୍ତି, ବଡ଼ଗଡ଼ ପୂଜା ମଣ୍ଡପ ଯାହାକି ବର୍ତ୍ତମାନ ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି, ଏହାପରେ ମଧ୍ୟ ଆହୁରି ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ଇଏ ପୁରା ଚିତ୍ର ଆପଣ ଦେଖୁଛନ୍ତି, ସମସ୍ତେ ବେଶ ଖୁସି ଉତ୍ସାହିତ ମଧ୍ୟ ରହିଛନ୍ତି ଯେତେବେଳେ ଅତି ନିକଟରୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଦେଖୁଛନ୍ତି, ଶୁଭେଚ୍ଛା ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି ନିଜେ ନବୀନ ପଟ୍ଟନାୟକ, କାରଣ ଯେତେବେଳେ କି ଲୋକମାନେ ଆସୁଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ମାଙ୍କର ଟିକେ ଆଶିଷ କାମନା କରିବା ପାଇଁ, ସେତେବେଳେ ରାଜନୈତିକ ଦଳର ନେତା ମଧ୍ୟ ସେଠି ଉପସ୍ଥିତ ରହୁଛନ୍ତି, ସେ ମଧ୍ୟ ରାଜ୍ୟର କିଭଳି ଭାବେ ବିକାଶ ହେବ ଉନ୍ନତି ହେବ ସେ ଦିଗରେ କିଭଳି ଭାବେ ବିକାଶ ହେବ ତାକୁ ନେଇ ମଧ୍ୟ ମାଙ୍କ ନିକଟରେ ଇଏ ଆଶିଷ ମଧ୍ୟ କାମନା କରୁଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ବଡ଼ଗଡ଼ ପୂଜା ମଣ୍ଡପରୁ ଦେଖୁଛନ୍ତି, ଲୋକଙ୍କର ଇଏ ଭିଡ଼ ବା ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ଯେତେବେଳେ ସେମାନେ ଜାଣୁଛନ୍ତି ନିଜେ ନବୀନ ପଟ୍ଟନାୟକ ମଧ୍ୟ ସେହି ମଣ୍ଡପରେ ଉପସ୍ଥିତ ରହିଛନ୍ତି ଏବଂ ସେ ମଧ୍ୟ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଇଏ ବଢ଼ିବାରେ ଲାଗିଛି। ଏହି ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ଭିଡ଼ ରହିଛି, ସମସ୍ତେ ମଧ୍ୟ ବେଶ ଖୁସି ଏବଂ ନିଜେ
नवीन पटनायक मध्य लोकंकु इते भिड़ मध्य देखि से मध्य बेस खुशी रहितबा आपण देखि पारु छंती ई चित्र आपण देखु छंती।